ମୁଖ୍ୟ କଥା ହେଉଛି ତାଙ୍କର କୌଣସି ସୌଜନ୍ୟତା ନାହିଁ। ବିଭିନ୍ନ ସମୟରେ କିଭଳି ଭାବରେ ଲୋକମାନଙ୍କ ସହିତ ବ୍ୟବହାର କରିବା, ସାମ୍ବାଦିକମାନଙ୍କ ସହିତ ବ୍ୟବହାର କରିବା, ସେ ସମ୍ପର୍କରେ ସୌଜନ୍ୟତା ତାଙ୍କର କିଛି ନାହିଁ। ଯେତେବେଳେ ସେ ଯାହା ତା ମନକୁ ଆସିଲା ସେ କଥା କହନ୍ତି, କାରଣ ବିଭିନ୍ନ ସମୟରେ ଯେହେତୁ ତୃତୀୟ ମହଲା ତାଙ୍କୁ ପୁରାପୁରି ସୁରକ୍ଷା ଦଉଛି, ସେ ସୁରକ୍ଷାରେ ସେ କାମ କରୁଛନ୍ତି। ସେଥିପାଇଁ ଯେତେ ଭୁଲ କାମ କଲେ, ଯେତେ ସାମ୍ବାଦିକଙ୍କୁ ମଧ୍ୟ ସେ ବିଭିନ୍ନ ସମୟରେ ଅପମାନିତ କଲେ ମଧ୍ୟ, ତୃତୀୟ ମହଲା ଯେହେତୁ ତାଙ୍କୁ ପୁରାପୁରି ତାଙ୍କ ପକ୍ଷକୁ ସମର୍ଥନ କରୁଛି, ସେଥିପାଇଁ ସେ ଜାଣି ଶୁଣିକିରି ଏଭଳି କାରବାର କରୁଛନ୍ତି, ଏଭଳି କଥାକୁ ପରିପ୍ରକାଶ କରୁଛନ୍ତି। କାରଣ ବିଭିନ୍ନ ସମୟରେ ଜଣେ ଅପରାଧୀ ତାଙ୍କ ନାଁରେ 13 ନମ୍ବରରେ ସେ ମୁଦଲା ଏବଂ ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ତାଙ୍କ ନାଁ। ଏସବୁ କଥା ରହିବା, ପରବର୍ତ୍ତୀ ସମୟରେ ଆନ୍ଦୋଳନ ହେବା ଏବଂ ବିଭିନ୍ନ ସମୟରେ ମହାଙ୍ଗାର ଯେଉଁ ମାଟିକୁ ସେ ରକ୍ତରଞ୍ଜିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେହେତୁ ଲୋକମାନଙ୍କ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିବାଦ ଆରମ୍ଭ କରାଯାଇଥିଲା, କିନ୍ତୁ ଯେହେତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ନୀତି ନୈତିକତା କଥା କହୁଥିବା ସରକାରରେ ଯେଉଁମାନେ ଅଛନ୍ତି ବଡ଼ବାବୁ, ସେମାନଙ୍କ ନିର୍ଦ୍ଦେଶରେ ସେ ପୁରାପୁରି କାର୍ଯ୍ୟକ୍ରମ ପରିଚାଳନା କଲେ, ଯାହାଫଳରେ କି ଆଜି ଏଭଳି ଅବସ୍ଥା ଉପୁଜିଛି। ଏବଂ ସେ କହୁଛନ୍ତି ପୁଲିସ କାହିଁକି ଚୁପ୍, ଡିଜିପି କାହିଁକି ଚୁପ୍, ଯଦି ଜଣଙ୍କ ନାଁରେ 302 ଦଫାରେ ଏଫଆଇଆର୍ ହଉଛି ସେ ତ ତଦନ୍ତ ପରିସରକୁ ଆସିବା କଥା, ପୁଲିସ କାହିଁକି ଘଣ୍ଟ ଘୋଡଉଛି? ପୋଲିସ ପୁରାପୁରି ରାଜନୈତିକ ଚାପରେ ଅଛି। ମହାଙ୍ଗାର ଯିଏ ପୋଲିସ ଅଧିକାରୀ ଅଛନ୍ତି, ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ଶାସକ ଦଳ ପକ୍ଷରୁ ପୁରାପୁରି ଚାପ ପ୍ରୟୋଗ କରାଯାଇଛି, ଯେକୌଣସି ପରିସ୍ଥିତିରେ ମଧ୍ୟ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ ଚାପ କରାଯାଇଛି, ସୃଷ୍ଟି କରାଯାଇଛି, ଯେକୌଣସି ପରିସ୍ଥିତିରେ ବି ସେ ମନ୍ତ୍ରୀ ରହିବେ, ଯେତେ ଅପରାଧ କଲେ ମଧ୍ୟ ଯେହେତୁ ତୃତୀୟ ମହଲା ତାଙ୍କୁ ସମର୍ଥନ କରୁଛି, ସେଥିପାଇଁ ପୋଲିସ ପ୍ରଶାସନ ନ୍ୟାୟ ଦେଇପାରୁନି। ଏଇ ପ୍ରତାପ ଜେନା ନିଜେ କହିଥିଲେ ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଯେ କିଭଳି ନ୍ୟାୟ ମିଳିବ। ସିଏ ତାଙ୍କର ଯେହେତୁ ସେତେବେଳେ ଗୋଟେ ରାଜନୈତିକ ପରିସ୍ଥିତି ସରଗମ ଥିଲା, ସେ ପରିସ୍ଥିତିରେ ସେ କହିଥିଲେ ମୁଁ ଦେଖିବି ବୋଲି। ଏଇଟା ଗୋଟେ ଖାଲି ଧର୍ମକୁ ଆଖିଟାର ଭଳିଆ, ଏବଂ ଯେହେତୁ ସେ ଅପରାଧ ସଂଗଠିତ କରିଛନ୍ତି ଏବଂ ଏ ଅପରାଧ ସହିତ ତାଙ୍କର ପୁରାପୁରି ସମ୍ପୃକ୍ତି ଅଛି, ସେଥିପାଇଁ କି ସେ ଖାଲି ଗୋଟେ ଧର୍ମକୁ ଆଖିଟାର ଭଳିଆ କହିଥିଲେ।